ଦେଖନ୍ତୁ ବାପା ବାପାଙ୍କର ବେତାଳ ବେତାଳ ଭିତରେ ଝୁଲି ଝୁଲି ଗାଈମାନଙ୍କୁ ଯେତେ ଦୂରରୁ ଦେଖିଛି ହାତ ପଡ଼େଇ ପଡ଼େଇ କହୁଛି ମାମା କୋଉଠି ଯାଇଛନ୍ତି? ଏଇଠି ଯାଇଛନ୍ତି ମାମା ଯାଇଛନ୍ତି, ଆମେ ବାହାରେ ଅଛୁ ନା। ଏଇଠି ସବୁ ଜାତୀୟ ପତାକା ଅଛି, ଚାଲନ୍ତୁ ଯିବା ରେଟ୍ ପଚାରିବା। ତମ ମାମା କୋଉଠି ଅଛନ୍ତି? ବଡ଼ ବଡ଼ ମାଛ ଲୋ, ଜିଅନ୍ତା ମାଛ ଆମେ ନେବା, ଜିଅନ୍ତା ମାଛ ମିଷ୍ଟି ଦେଖୁଛି ମାଛ ଫିସ୍ ଫିସ୍ ବଡ଼ ବଡ଼ ମାଛ ଲୋ। ମିଷ୍ଟି ପାଇଁ ବୁଟ ଛତୁଆ ହବ। ରବି କହିଲେ ତୁ ଏଇଭଳିଆ ହିସାବ କରୁଛୁ? ଆଳୁ କେତେ ଲେଖା? ଆଉ ପିଆଜ ଏଇଠି ଛ ମାଛ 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 କେ ମାଛ କେ ଜାନ ଜାନ ଧନ ଆଜି ଯିବା ଯିବା ଛୁଇଁକି ଦେ ଏତେ ଚଳନ ଚାଲ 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 ମୁଁ ବି ଯାଉଛି ମୁଁ ବି ଯାଉଛି ଡନି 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 ଆସ ଆସ ମିଷ୍ଟି ସାଙ୍ଗେ ଖେଳିବା ଆସ ମିଷ୍ଟି ସହିତ ଖେଳିବା ଆସ ଏବେ ମିଷ୍ଟିର ରିଆକ୍ସନ ଦେଖିବା ଡ୍ୟାନ୍ସରେ। ଏଇ ଦେଖନ୍ତୁ ଗୀତ ବାଜିବା ଷ୍ଟାର୍ଟ ହେଲା, ତାର ରିଆକ୍ସନ ଷ୍ଟାର୍ଟ ହେଲା, ଠିଆ ହେଇଯାଉଛି, ତଳେ ନାଚିବ ଛୁଆ। ଏଇ ଗୀତରେ ମିଷ୍ଟିର ରିଆକ୍ସନ, ମିଷ୍ଟିକୁ ପସନ୍ଦ ଆସିଲାନି, ଏବେ ଚେଞ୍ଜ କରିବ। ବେଲୁନକୁ ନେଇ ଆସ, ଏପଟେ ନେଇ ଆସ, ମାମା ତମେ ଯେଉଁ ଗାଈକୁ ଡାକୁଥିଲ ସେତେବେଳେ ହେଲା, ଗାଈ ଆସିଲେ ତାକୁ କେଉଁଠି ଶୋଇବାକୁ ଦେବ? ତାକୁ ଶୋଇବାକୁ କେଉଁଠି ଦେବ? ମିଷ୍ଟି ଲୋ ଏ ମାମା ଡାକୁଛନ୍ତି, ଯାଉ ଏପଟେ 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 ମାମା ଡାକୁଛନ୍ତି, ମାମା ଡାକୁଛନ୍ତି, ମାମା କୋଉଠି? ମାମା ଧରିଦେଲା ମିଷ୍ଟି ଏଇଟା।